ଆଜି ଆସିଲେ ବିଜେଡି ଟିମ୍, କ'ଣ ଦେଖିଲେ ସାର୍? କ'ଣ ଦାବି କରିବେ? ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଏବଂ ଯୋଡ଼ାମୁଣ୍ଡା ଗାଁକୁ ଆଜି ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ ଏବଂ ମାନ୍ୟବର ବିଧାୟକ, ଦଳର ବରିଷ୍ଠ ନେତା ଅଧିରାଜ ପାଣିଗ୍ରାହୀ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ଅବନୀ ଯୋଶୀ ମହୋଦୟ ଏବଂ ଆମ ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଏବଂ ଆମର କୋମନା ବ୍ଲକର ଦଳର ନେତା ମନୋଜ ମିଶ୍ର ଏବଂ ସମସ୍ତ ନେତୃମଣ୍ଡଳୀ ଏଠି ଅଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି। ଆଜି ଯୋଡ଼ାମୁଣ୍ଡାର ଏଇ ଯେଉଁ ସମସ୍ୟା, ଆଜି ଗୋଟେ ମଣ୍ଡିରେ ଆମେ ଛିଡ଼ା ହେଇଛୁ। ଆପଣମାନେ 6 ଦିନ ତଳେ ନେପାଳ ମାଝୀ ନୂଆପଡ଼ା ଜିଲ୍ଲାର, ଓଡ଼ିଶାର ଚାଷୀ କୂଳର ପ୍ରକୃତ ସମସ୍ୟାକୁ ଆଜି ଉଜ୍ଜୀବିତ କଲା ତାଙ୍କର ମୃତ୍ୟୁ ପରେ। ସେ ବିଷ ଖାଇକି ମଲା ପରେ ତୁରନ୍ତ ଓଡ଼ିଶାର ଗଣମାଧ୍ୟମ, ନୂଆପଡ଼ାର ଗଣମାଧ୍ୟମ ଏ କଥାକୁ ଉଜ୍ଜୀବିତ କରିଥିଲେ ଏବଂ ନୂଆପଡ଼ା ଜିଲ୍ଲାର ଯେତେ ସବୁ ମଣ୍ଡି ଅଛି, ଧାନ ନ ଉଠିବା ଫଳରେ ଜିଲ୍ଲାପାଳଙ୍କ ସହିତ ଗୋଟେ ବୈଠକ ହେଇଥିଲା ଏବଂ ଜିଲ୍ଲାପାଳ ଆଶ୍ୱସ୍ତ କରିଥିଲେ ଯେ ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ରବି ସିଜିନରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତ ଧାନ ଆମେ କ୍ରୟ କରିବୁ। ସେଥିପାଇଁ ନୂଆପଡ଼ା ଚାଷୀ କୂଳକୁ ସେ ଆଶ୍ୱସ୍ତି ଦେଇଥିଲେ ଏବଂ କହିଥିଲେ, ମୁଁ ଟ୍ରିପଲ ଗ୍ୟାରେଣ୍ଟି ଦେଉଛି, ଯେମିତି ସମସ୍ତ ଧାନ ଆଜି ଉଠିଯିବ। ଆପଣ ଜାଣିଛନ୍ତି, ଗଲା କାଲି, 2 ଦିନ ତଳେ ଆମେ 15 ଦିନର ଏକ୍ସଟେନସନ୍ ଚାହିଁଛୁ। ବିଜୁ ଜନତା ଦଳ 15 ଦିନ ଅଧିକ ଧାନ ସଂଗ୍ରହ କରିବା ପାଇଁ, ଏ ରବି ଧାନର ଅବଧି ବଢ଼ାଇବା ପାଇଁ 15 ଦିନ ଆମେ ଚାହିଁ ଦାବି କରିଥିଲୁ ସରକାରଙ୍କ ପାଖରେ। କିନ୍ତୁ ସରକାର ଆସନ୍ତା କାଲି ଶେଷ ତାରିଖ ନିର୍ଘଣ୍ଟ କରିଛନ୍ତି। ତା ଅର୍ଥ ଆସନ୍ତା କାଲି ସନ୍ଧ୍ୟା 7ଟା ପରେ ଓଡ଼ିଶାର ଏଇ ନୂଆପଡ଼ା ଜିଲ୍ଲାର ଯୋଡ଼ାମୁଣ୍ଡା ମଣ୍ଡିରୁ ଆଉ ଧାନ ଉଠିବ ନାହିଁ। ମୁଁ ଏଠି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସମବାୟ ମନ୍ତ୍ରୀ, ଓଡ଼ିଶାର ଯୋଗାଣ ମନ୍ତ୍ରୀ, ରାଜ୍ୟ ସରକାର ସମସ୍ତଙ୍କୁ ପ୍ରଶ୍ନ କରିବାକୁ ଚାହେଁ। ଆଜି ଯେଉଁଭଳି ଭାବରେ ଗୋଟେ ମାସ ଚାଷୀ ସଂଘର୍ଷ କରୁଛି, ଏଠି ଚାଷୀ ଛିଡ଼ା ହେଇଛନ୍ତି ମୋ ପାଖରେ। ଆପଣଙ୍କ ନାଁ କ'ଣ? ଗୋଟେ ମାସ ହିତେଶ ହିତେଶ ବିଶ୍ୱାଳ କେବଳ ଉଦାହରଣ। ହଜାର ହଜାର ଚାଷୀ ଗୋଟେ ମାସରେ ଏଠି ମଣ୍ଡିରେ ଧାନ ପକାଇଛନ୍ତି, ଗଜା ଲାଗିଗଲାଣି ଏଠି। ଯଦି ଜିଲ୍ଲାପାଳ ମହୋଦୟ ଏଭଳି ମିଥ୍ୟା ପ୍ରତିଶ୍ରୁତି ନୂଆପଡ଼ାର ଚାଷୀ କୂଳକୁ ଦେବେ, ସରକାରଙ୍କୁ ଦେବେ, ତେବେ ଚାଷୀ କୋଉଠୁ ନ୍ୟାୟ ପାଇବ? ଯଦି ମୁଁ ଜଣେ ପୂର୍ବତନ ଯୋଗାଣ ମନ୍ତ୍ରୀ ହିସାବରେ ମୁଁ ଯଦି ଏ ମଣ୍ଡିକି ନ ଆସିଥାନ୍ତି, ବୋଧହୁଏ ମୋ ମନରେ ମଧ୍ୟ ଗୁଡ଼ିଏ ଅକୁହା କଥା ରହିଯାଇଥାନ୍ତା। ଆଜି ଯେଉଁଭଳି ଭାବରେ ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛି, ଏକ ମାସ ଧରି ମଣ୍ଡିରେ ଧାନ ପଡ଼ିଛି, ଧାନ ଗଜା ହେଇଗଲାଣି, ତାର ମୁଖ ସାକ୍ଷୀ ଆପଣମାନେ ଆଜି ଦେଖୁଥିବେ। ସ୍ୱର୍ଗତ ନେପାଳ ମାଝୀ ବିଷ ଖାଇକି ମରିଛନ୍ତି।